शुभ सन्ध्या म विभूति आप बहुत बहुत स्वागत गरुशा चएसको चालनु सन्धार खबर नजर पके नजर पकेवा पूर्व समस्तुदिन पर रिक्वेस्ट भिडियोको शेष पर्यन्त देखा सहित को, को समस्ते लाइक। बे। बे आ सब्सक्राइब करेंगे सब्सक्राइब कर पाखे आल बेल आयन दबाप भूलबेना ही चलत खबर पर नजर पकेबा लेट्स स्टार्ट मुक्ता योजन चलित आर्थिक वर्ष पर तृतीय पर्यायर दस जिलार म्यूनिशिपाल एन एसी टा मंजूरी कले मुख्यमंत्री छतीश मुपाल्टी एन एस सी परिश दशमिक तेपन कोटी टाइम मंजूरी कले मुख्यमंत्री नवीन पट्टनायक ଦୁଇହଜାର ତେଇଶ ଚବିଶ ବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ ଏହି ଟଙ୍କା ମଞ୍ଜୁରୀ କରାଯାଇଅଛି ଏହି ଦଶ ଜିଲ୍ଲା ହେଲା ଗଞ୍ଜାମ ଗଜପତି କଳାହାଣ୍ଡି ନୂଆପଡ଼ା କୋରାପୁଟ ରାୟଗଡ଼ା ନବରଙ୍ଗପୁର ମାଲକାନଗିରି କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ରହିଅଛି ପରବର୍ତ୍ତୀ ଖବର ଗିରଫ ହେଲେ ଦୁର୍ନୀତିଗ୍ରସ୍ତ ପୂର୍ବତନ ଯୋଗାଣ ଅଧିକାରୀ ଠାବ ସମ୍ପତ୍ତିର ହିସାବ ଦେଇପାରୁନଥିବାରୁ ଗିରଫ ହୋଇଥିବା ସୂଚନା ଆସିଅଛି ଦୁର୍ନୀତିଗ୍ରସ୍ତ ପୂର୍ବତନ ଯୋଗାଣ ଅଧିକାରୀ ବୈଜେନ୍ଦ୍ର ନାୟକ ଗିରଫ ହୋଇଅଛନ୍ତି ପରବର୍ତ୍ତୀ ଖବର ମହାପ୍ରସାଦ ନାଁରେ ଠକେଇ ଅଭିଯୋଗ ଥାନାରେ ଏତେଲା ତଦନ୍ତ ଆରମ୍ଭ ପୁରୀରେ ମହାପ୍ରସାଦ ନାଁରେ ଠକେଇ ଅଭିଯୋଗ ଥାନାର ଦିଆଯାଇଛି ଏତେଲା ତେବେ ଉଭୟ ସିଂହଦ୍ୱାରା ଥାନା ବାସେଳି ସାହି ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ସିଂହଦ୍ୱାରା ଥାନାରେ ଅନଲାଇନ୍ରେ ହୋଇଛି ଅଭିଯୋଗ ନକଲି ଅଭଡ଼ା ରୋଷେଇ ବାସେଳି ସାହି ଅଞ୍ଚଳରେ ହୋଇଥିବାରୁ ଏହି ଥାନାରେ ଅଭିଯୋଗ ହୋଇଅଛି ପ୍ରବର୍ତ୍ତୀ ଖବର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବଢ଼ିଲା ମୃତ୍ୟୁ ସଂଖ୍ୟା କଟକ ଏସ୍ଏସ୍ସିବିରେ ଚିକିତ୍ସିତ ହେଉଥିବା ଆଉ ଜଣେ ଦୁର୍ଘଟଣାଗ୍ରସ୍ତଙ୍କର ମୃତ୍ୟୁ ହୋଇଅଛି ମୃତକ ଜଣକ ପଶ୍ଚିମବଙ୍ଗ ସାହିଲ ମନସୁର ବୋଲି ସୂଚନା ମିଳିଅଛି ପରବର୍ତ୍ତୀ ଖବର ଏକୋଇଶରେ ବାଲେଶ୍ୱର ଆସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ଦୁର୍ଘଟଣା ପରେ ସହାୟତା କରିଥିବା ସ୍ଥାନୀୟ ଲୋକଙ୍କୁ ଭେଟିବେ ଜୁନ୍ ଏକୋଇଶ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଗସ୍ତରେ ଆସିବେ ବାଲେଶ୍ୱରରେ ଆୟୋଜିତ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ପରେ ରେଳମନ୍ତ୍ରୀ ବାହାନଗା ରେଳ ଦୁର୍ଘଟଣା ପୀଡ଼ିତ ଯନ୍ତ୍ରୀ ନେଇଥିବା ପ୍ରଶାସନିକ ଅଧିକାରୀ ଡାକ୍ତର ନର୍ସ ସହାୟତା କର୍ମଚାରୀଙ୍କୁ ମଧ୍ୟ ଭେଟିବେ ଏହା ସହିତ ସେ ଦୁର୍ଘଟଣାରେ ଉଦ୍ଧାର ଓ ସହାୟତା କାର୍ଯ୍ୟ ପାଇଁ ଆଗେଇ ଆସିଥିବା ସ୍ଥାନୀୟ ଲୋକମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଅଛି ପରବର୍ତ୍ତୀ ଖବର ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଆସିଛି ଖୁସି ଖବର ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି ଯାହା ଦେଶର କୋଟି କୋଟି କାର୍ଡ଼ଧାରୀମାନଙ୍କୁ ପ୍ରଭାବିତ କରିବ ତେବେ ଆଧାରକୁ ରାସନ କାର୍ଡ଼ ସହିତ ଯୋଡ଼ିବା ପାଇଁ ସରକାର ପୁଣି ଥରେ ତାରିଖ ବଢ଼ାଇ ଦେଇଛନ୍ତି ଏହା ଲିଙ୍କ କରିବାର ଶେଷ ତାରିଖ ଥିଲା ତିରିଶ ଜୁନ ଦୁଇହଜାର ତେଇଶ କିନ୍ତୁ ବର୍ତ୍ତମାନ ସରକାର ଏହାକୁ ତିନି ମାସ ପାଇଁ ବୃଦ୍ଧି କରିଅଛନ୍ତି ଅର୍ଥାତ୍ ଆଧାର ସହିତ ରାସନ କାର୍ଡ଼କୁ ଲିଙ୍କ୍ କରିବାର ଶେଷ ତାରିଖ ହେଉଛି ତିରିଶ ସେପ୍ଟେମ୍ବର ଦୁଇହଜାର ତେଇଶ ରହିଅଛି ପରବର୍ତ୍ତୀ ଖବର ସୁଭଦ୍ରାଙ୍କ ଦ୍ରୌପଦଳନ ରଥ ଅଖରେ ଫାଟ ମରାମତି ପରେ ବି ଅକ୍ଷର ସ୍ଥିତିକୁ ନେଇ ରହିଛି ଦ୍ୱନ୍ଦ୍ୱ ଦ୍ରୌପଦଳନ ରଥର ଅଖରେ ଫାଟ ରଥର ପଛପଟରେ ଥିବା ସ୍ଥାନ ଉଛୁଳା ଅକ୍ଷରେ ଫାଟ ଏହି ସ୍ଥାନ ଉଛୁଳା ଉପରେ ରଥର ସମ୍ପୂର୍ଣ୍ଣ ଭାରା ନିର୍ଭର କରିଥାଏ ଏବେ ଫାଟ ଖବର ଜଣାପଡ଼ିବା ପରେ ଏହାକୁ ଲୁଚାଇବାକୁ ଆରମ୍ଭ ହୋଇଛି ଉଦ୍ୟମ ଆଖିରେ ଥିବା ବଟମ୍ ପାର୍କିଙ୍ଗ କ୍ଲାମ୍ପ ଫାଟି କରାଯାଇଛି ଯେହେତୁ ଫାଟ ରହିଛି ତେଣୁ ଏବେ ଅଖଟି ଦୁର୍ବଳ ଥିବା ଜଣାପଡ଼ିଅଛି ମଙ୍ଗଳବାର ରଥଯାତ୍ରା ରହିଛି ଏହା ପୂର୍ବରୁ ସୁଭଦ୍ରାଙ୍କ ରଥକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ ପରବର୍ତ୍ତୀ ଖବର ମାଛ ବଂଶ ବୃଦ୍ଧି ପାଇଁ ସମୁଦ୍ରରେ ମାଛ ଧରା ଉପରେ ଲାଗିଥିବା କଟକଣା କୋହଳ ହୋଇଅଛି ଏପ୍ରିଲ ପନ୍ଦର ତାରିଖ ଠାରୁ ଠାରୁ ଜୁନ ଚଉଦ ତାରିଖ ପର୍ଯ୍ୟନ୍ତ ଦୁଇ ମାସ ଧରି ସମୁଦ୍ରରେ ମାଛ ଧରା ଉପରେ ଲାଗିଥିଲା କଟକଣା ପାରାଦୀପ ମାଛ ଧରା ବନ୍ଦର ଜନସଂଖ୍ୟା ହୋଇ ପଡ଼ିଥିଲା ଭାରତ ବର୍ଷର ବି ବିଭିନ୍ନ ସ୍ଥାନକୁ ପାରାଦୀପୀ ମାଛ ଧରା ବନ୍ଦରରୁ ବିଭିନ୍ନ ପ୍ରଜାତିର ମୂଲ୍ୟବାନ ମାଛ ରପ୍ତାନୀ କରାଯାଇଥାଏ ଏବେ ମାଛ ଧରା ଉପରେ ଏମିତି କଟକଣା ଲଗାଯାଇଅଛି ପରବର୍ତ୍ତୀ ଖବର ପାାନେ ସହିତ ଆଧାର ଲିଙ୍କ ନ କଲେ ବାକିଆ ରିଫଣ୍ଡ ମିଳିବନି ଆସିଲା ବଡ଼ ଖବର ପାନେ ସହିତ ଆଧାର ଲିଙ୍କ କରିବାର ସମୟ ଚଳିତ ମାସ ତିରିଶ ତାରିଖରେ ଶେଷ ହେବ ସମୟ ସରିବାକୁ ଆଉ ମାତ୍ର କିଛି ଦିନ ବାକି ଥିବାବେଳେ ଆୟକର ବିଭାଗ ପକ୍ଷରୁ ଲୋକମାନଙ୍କୁ ସତର୍କ କରାଯାଇଅଛି ପାନ୍ ସହିତ ଆଧାର ଲିଙ୍କ ନ କଲେ କ'ଣ ଅସୁବିଧା ହେବ ତାହା ବିଭାଗ ଜଣାଇଛି ପ୍ରଥମ ଅସୁବିଧାଟି ହେବ ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ ଏଭଳି ମାମଲାରେ ଟିଡ଼ିଏସ୍ ଓ ଟିସିସ୍ ଅଧିକ ହାରରେ ସଂଗ୍ରହ କରାଯିବ ବାକିଆ ରହିଥିବା ରିଫଣ୍ଡ ତା ଉପରେ ମିଳିବାକୁ ଥିବା ସୁଧ ଜାରି କରାଯିବ ନାହିଁ

ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି ବାଇଶ ଓ ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ପଞ୍ଚାବନ ହଜାର ସେହିପରି ଷାଠିଏ ହଜାର ଶହେ ଦଶ ଟଙ୍କା ରହିଛି ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଆଜି ଭୁବନେଶ୍ୱର ପେଟ୍ରୋଲ ଲିଟରକୁ ଶହେ ତିନି ଟଙ୍କା ଉଣେଇଶ ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ ଚଉରାନବେ ଟଙ୍କା ଛଅସ୍ତରି ପଇସା ରହିଅଛି ପରବର୍ତ୍ତୀ ଖବର ବଢ଼ିଲା ସ୍କୁଲ ଖରାଛୁଟି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ରାଜ୍ୟରେ ପ୍ରବଳ ଗ୍ରୀଷ୍ମ अभाव जो बढ्ला खरा छुट्टी पिला सुरक्षा स्वास्थ्यको नजर रखि ग्रीष्म छुटीको वृद्धि सरकार जुन उनीस तारिक परिवर्ते जुन खोली खोल स्कूल ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଅଛି ରାଜ୍ୟରେ ଆଗାମୀ ତିନି ଦିନ ଭୀଷଣ ତାତି ଅନୁଭୂତ ହେବ ବୋଲି କୁହାଯାଇଛି ଆଗାମୀ ତିନି ଦିନ ତାତିରେ ବିଶେଷ ପରିବର୍ତ୍ତନ ହେବା ସମ୍ଭାବନା ନାହିଁ ଅଠର ତାରିଖ ଯାଏ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ ତେବେ କିଛି ଜିଲ୍ଲାରେ ସ୍ୱାଭାବିକ ଠାରୁ ତାପମାତ୍ରା ପାଞ୍ଚରୁ ସାତ ଡିଗ୍ରୀ ଅଧିକ ସମ୍ଭାବନା ରହିଛି ପରବର୍ତ୍ତୀ ସମୟରେ ତାପମାତ୍ରାରେ ପରିବର୍ତ୍ତନ ହେବ ବୋଲି ସୂଚନା ରହିଅଛି ତେବେ ସ୍କୁଲ ଏବେ ଏକୋଇଶ ତାରିଖ ପରେ ଖୋଲିବ ପରବର୍ତ୍ତୀ ଖବର ଦୀର୍ଘ ଦିନର ପ୍ରତୀକ୍ଷା ପରେ ରାଜ୍ୟରେ ଲକ୍ଷାଧିକ ଗରିବ ଆବାସ ସ୍ୱପ୍ନ ପୂରଣ ହେବାକୁ ଯାଉଛି ତେବେ ଆଜିଠାରୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା ମୋ ଘର ଲାଗି ଆବେଦନ ଗ୍ରହଣ କରିବାକୁ ରଖିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟଦେଶ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଅଛି ଏ ସଂକ୍ରାନ୍ତରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପତ୍ର ଲେଖି ସରକାରଙ୍କ ସ୍ୱତନ୍ତ୍ର ପ୍ରଣାଳୀ ସମ୍ପର୍କରେ ଅବଗତ କରାଯାଇଅଛି ବିଭାଗୀୟ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଅରିନ୍ଦମ୍ ଢାକୁଆ ଦେଇଥିବା ପାତ୍ରରେ ଦର୍ଶାଇଛନ୍ତି ଯେ ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ଲାଗି ଜଣେ ଲେଖାଏଁ ସମପ୍ରୀତ ବ୍ଲକ କର୍ମଚାରୀ ଯୋଡ଼ି ରହିବେ ଯେଉଁ କର୍ମଚାରୀ ହିତାଧିକାରୀଙ୍କ ଦାୟିତ୍ୱ ନେବେ ତାଙ୍କର ଦ୍ୱାର ଭାଷା ନମ୍ବର କାର୍ଯ୍ୟଦେଶରେ ଉଲ୍ଲେଖ ରହିବ ଏହା ପୂର୍ବରୁ ସମ୍ଭାବ୍ୟ ହିତାଧିକାରୀ ତାଲିକା ପ୍ରକାଶ କରାଯିବ ଏହାକୁ ନେଇ ଯେଉଁଠାରେ ଦ୍ୱନ୍ଦ୍ୱ ଉପୁଜିବ ତାକୁ ଯାଞ୍ଚ କରାଯିବ ଚୂଡ଼ାନ୍ତ ରିପୋର୍ଟରେ ବ୍ଲକ କର୍ମଚାରୀଙ୍କୁ ସଂଲଗ୍ନ କରାଯାଉ ଜିଓ ଟ୍ୟାଗିଂ କରାଯିବ ତେବେ ଆମ ଘର ମୋବାଇଲ ଆପ୍ରେ ବ୍ଲକ କର୍ମଚାରୀ ଏହାକୁ ସଂଲଗ୍ନ କରିବେ ପରବର୍ତ୍ତୀ ଖବର ଆହୁରି ତିନି ଦିନ ତାତିରୁ ନିସ୍ତାର ନାହିଁ ତାପମାତ୍ରା ସ୍ୱାଭାବିକ ଠାରୁ ଚାରିରୁ ସାତ ଡିଗ୍ରୀ ଅଧିକ ରହିବା ସମ୍ଭାବନା ରହିଛି ଜଳୁଛି ଓଡ଼ିଶା ଭୀଷଣ ଗ୍ରୀଷ୍ମ ପ୍ରବାହ ଆହୁରି ତିନି ଦିନ ଜଳାଇବ ସିଝାଇବ କଲବଲ କରିବ କୋଡ଼ିଏ ତାରିଖ ଯାଏ ତାତିରୁ ନିସ୍ତାର ନାହିଁ ତେବେ ସିଭିଅର ହିଟ୍ ୱାର୍ଣ୍ଣିଂ ଜାରି କରିଛି ତେବେ ପଶ୍ଚିମ ଓଡ଼ିଶାର ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ ପଶ୍ଚିମ ଓଡ଼ିଶାର ପାଞ୍ଚ ଜିଲ୍ଲା ସମ୍ବଲପୁର ଝାରସୁଗୁଡ଼ା ସୁନ୍ଦରଗଡ଼ ବରଗଡ଼ ସୋନପୁରକୁ ଅତି ଭୀଷଣ ଗ୍ରୀଷ୍ମ ଭାବ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି ବାର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି ପରବର୍ତ୍ତୀ ଖବର ଆଦି ପୁରୁଷକୁ ନେଇ ରାଗିଗଲେ ଲୋକେ ଫିଲ୍ମକୁ ବ୍ୟାନ୍ କରିବାକୁ କଲେ ଦାବି ରିଲିଜ୍ ହୋଇସାରିଛି ବହୁ ପ୍ରତୀକ୍ଷିତ ଫିଲ୍ମ ଆଦି ପୁରୁଷ ଅନେକ ଦର୍ଶକ ଉତ୍ସାହିତ ଅଛନ୍ତି ତ ଆଉ କିଏ ରାଗିଛନ୍ତି ବର୍ତ୍ତମାନ ଏହି ମାମଲା ଶୁକ୍ରବାର ଦିନ କୋର୍ଟରେ ପହଞ୍ଚିଛି ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରାଯାଇଅଛି ଷୋହଳ ଜୁନ୍ ଶୁକ୍ରବାର ଦିନ ହିନ୍ଦୀ ସିନେ ଦିଲ୍ଲୀ ହାଇକୋର୍ଟକୁ ଟାଣିଛନ୍ତି ତେବେ ଆଦି ପୁରୁଷରେ ରାମ ସୀତା ରାବଣ ଏବଂ ହନୁମାନ ଭଳି ଚରିତ୍ର ସହିତ ଜଡ଼ିତ ଆପତ୍ତିଜନକ ଦୃଶ୍ୟକୁ ହଟାଇବା କିମ୍ବା